ପିଲାମାନେ ଆଜି ଆମେ ଜାଣିବା ଭାରତର ଇତିହାସ ବିଷୟରେ, ଭାରତର ବିଚିତ୍ର ଇତିହାସ ବିଷୟରେ। ପୂର୍ବ କ୍ଲାସରେ ଭାରତର ବିଚିତ୍ର ମଣିଷ ବିଷୟରେ ଜାଣିଥିଲେ। ଆମେ ଆଜି ଜାଣିବା ଭାରତର ବିଚିତ୍ର ଇତିହାସ ବିଷୟରେ। ଭାରତର ଇତିହାସ ବିଭିନ୍ନ ଘାତ ପ୍ରତିଘାତ ଦେଇ ଅତିବାହିତ ହୋଇଛି। ମଣିଷ ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ଯେତିକି ବିକଶିତ ହୋଇଛି ତା ବିଷୟରେ ଜାଣିବା। ଆମେ ଜାଣିବା ଭାରତର ଇତିହାସରେ ଅନାର୍ଯ୍ୟ, ଦ୍ରାବିଡ଼, ଆର୍ଯ୍ୟ, ଜୈନ, ବୌଦ୍ଧ, ଇସଲାମ, ମଙ୍ଗୋଲୀୟ, ଶିଖ, ମରାଠୀ, ୟୁରୋପୀୟ, ଇଂରେଜ, ଅଶୋକ ଏବଂ ଫିରୋଜ ଶାହ ତୁଗଲକ ଆକବର ଦ୍ୱାରା ୟାଙ୍କ ବିଷୟରେ ଆମେ ଜାଣିବା। ମୁଖ୍ୟ କରିକି ଭାରତବର୍ଷ ବିଶାଳ ଆୟତନ ଓ ଦୀର୍ଘ ସୀମା ପାଇଁ ଏହାକୁ ଏକ ଉପମହାଦେଶ କୁହାଯାଏ। ଆମ ଦେଶର ଜନସଂଖ୍ୟା ମଧ୍ୟ ବିପୁଳ। ଏହା ପୂର୍ବରୁ ଆମେ ବିଚିତ୍ର ଭାରତରେ ପଢ଼ିଲେ ଯେ ଆମ ଦେଶ କିପରି ସବୁ ଦିଗରୁ ବିଚିତ୍ର, ଯଥା ଭାଷା, ବେଶଭୂଷା, ପର୍ବପର୍ବାଣି ବିଭିନ୍ନ ପ୍ରକାରରେ ଅଲଗା ଅଲଗା। ଏହି ଭାରତକୁ ଯୁଗେ ଯୁଗେ କେତେ ଜାତି, କେତେ ଧର୍ମ ସମ୍ପ୍ରଦାୟ ଲୋକ ଆସିଛନ୍ତି, ଭାରତବାସୀ ହୋଇଯାଇଛନ୍ତି। ରବୀନ୍ଦ୍ରନାଥ ଠାକୁର ତାଙ୍କର ମହାମାନବର ସାଗର ତୀରେ କବିତାରେ ଭାରତକୁ ଏକ ସାଗର ରୂପେ ବର୍ଣ୍ଣନା କରିଛନ୍ତି। ଯେପରି ସାଗର ମଧ୍ୟକୁ ଯେତେ ନଦୀ ଆସିଲେ ବି ମଧ୍ୟ ସେ ଗ୍ରହଣ କରେ, ସେହିପରି ଭାରତ ଭିତରକୁ ଯେତେ ଧର୍ମ, ଯେତେ ସଂସ୍କୃତିର ଲୋକ ଆସିଲେ ବି ମଧ୍ୟ ତାକୁ ଗ୍ରହଣ କରନ୍ତି। ବର୍ତ୍ତମାନ ଜାଣିବା ଅନାର୍ଯ୍ୟମାନଙ୍କ ବିଷୟରେ। ଆଦିମ କାଳରୁ ଭାରତର ମନୁଷ୍ୟ ବାସ କରି ଆସିଛନ୍ତି। ସେହି ଆଦିମ ମାନବମାନଙ୍କୁ ଆମେ ଅନାର୍ଯ୍ୟ କହୁ। ସେତେବେଳେ ଚାରିଆଡ଼େ ଘଞ୍ଚ ଜଙ୍ଗଲ ପରି ରହିଥିଲା। ସେହି ମଣିଷ ଜଙ୍ଗଲ ଓ ପାହାଡ଼ମାନଙ୍କର ପଥର ଗୁମ୍ଫାରେ ରହୁଥିଲା। ପଶୁମାନଙ୍କ ପରି ସବୁକିଛି କଞ୍ଚା ଖାଉଥିଲା। ପୋଷାକର ବ୍ୟବହାର ଜାଣିନଥିଲା। କ୍ରମେ ସେ ଦଳ ବାନ୍ଧି ରହିବାକୁ ଶିଖିଲା। ହିଂସ୍ର ଜନ୍ତୁଙ୍କର କବଳରୁ ନିଜକୁ ରକ୍ଷା କରିବା ପାଇଁ ପଥର ଡାଳକୁ ଅସ୍ତ୍ର ତିଆରି କରିବାକୁ ଶିଖିଲା। ଏହା ଫଳରେ ସୁବିଧାରେ ଶିକାର କରିପାରିଲା। ଧୀରେ ଧୀରେ ନିଆଁର ବ୍ୟବହାର ଜାଣିଲା। ଧୀରେ ଧୀରେ ଶସ୍ୟ ଖାଦ୍ୟ ଫସଲ ମଧ୍ୟ କଲା। ମାଂସ, ଫଳମୂଳ, ପୋଡ଼ା ଖାଇବା ଶିଖିଲା। କ୍ରମେ ସଭ୍ୟତାର ବିକାଶ ଘଟିଲା। କେବଳ ଖାଦ୍ୟପେୟ ନୁହେଁ, ବିଭିନ୍ନ ସ୍ୱର, କଥା କହିବା, ଛବି ଆଙ୍କିବା ଏହାର ମଧ୍ୟ ପରମ୍ପରା, ବିଭିନ୍ନର ଚାଲିଚଳଣି, ଭାଷା ବ୍ୟବହାର, ପୋଷାକ ପତ୍ର ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଲା। ଏହାପରେ ନିଜର ସମ୍ପ୍ରଦାୟର ବିକାଶ କଲା। ପର୍ବପର୍ବାଣୀକୁ ମଧ୍ୟ ଗୁରୁତ୍ୱ ଦେଲା। ତାହା ଆଜିକାଲି କନ୍ଧ, କୋଲ, ସାନ୍ତାଳୀ, ଗଣ୍ଡା, ମୁଣ୍ଡା, ଶବର ଇତ୍ୟାଦି ଜାତିର ଲୋକମାନେ ସେହି ଶ୍ରେଣୀର ଲୋକ ବୋଲି ବା ବଂଶଧର ବୋଲି ଅନୁମାନ କରାଯାଏ। ଏହା ସାଙ୍ଗରେ ରାଜବଂଶର ଆବିର୍ଭାବ ମଧ୍ୟ ହେଲା। ରାଜବଂଶର ଆବିର୍ଭାବ ଓ ଜାତିଆଣା ଭାବର ପରିପ୍ରକାଶ ପାଇଲା, ଯଦ୍ୱାରା ଲୋକମାନେ ଭିନ୍ନ ଭିନ୍ନ ଜାତିଅଣାରେ ଲାଗି ରହିଲେ। ଏହା ସାଙ୍ଗରେ ମଣିଷ ବେଦ ଉପନିଷଦର ମଧ୍ୟ ଅଧ୍ୟୟନ କଲା। ମଣିଷ ଆଦିମ କାଳରୁ ପରିବର୍ତ୍ତନ ଧୀରେ ଧୀରେ ହେଲା। ଏହା ମଧ୍ୟରେ ସବୁଠାରୁ ଗୋଟିଏ ବଡ଼ ସମସ୍ୟା ଦେଖିବାକୁ ମିଳିଲା, ଯାହା ହେଉଛି ଜାତିଅଣା ଭାବ। ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ ଏହିପରି ଚାରୋଟି ଜାତିର ଆବିର୍ଭାବ ହେଲା। ଦ୍ରାବିଡ଼। ପୂର୍ବେ ବିଶ୍ୱାସ କରାଯାଉଥିଲେ ଯେ ଆର୍ଯ୍ୟମାନେ ଭାରତର ପ୍ରଥମ ସଭ୍ୟତାର ମନୁଷ୍ୟ ଜାତି, କିନ୍ତୁ ଏହା ଭୁଲ ବୋଲି ଜଣାପଡ଼ିଛି। ଆର୍ଯ୍ୟମାନଙ୍କର ବହୁ ପୂର୍ବରୁ ଭାରତରେ ଦ୍ରାବିଡ଼ମାନଙ୍କର ଏକ ଉନ୍ନତ ଜାତି ସିନ୍ଧୁ ନଦୀ କୂଳରେ ବାସ କରୁଥିଲା। ଏମାନେ ନଗର ଗଠନ, ବାସଗୃହ, ଖାଦ୍ୟ, ପୋଷାକ, ଅଳଙ୍କାର, କୃଷି, ବ୍ୟବସାୟ, ବାଣିଜ୍ୟ ଯଥେଷ୍ଟ ଉନ୍ନତ ଥିଲା। ଏମାନେ ପୋଡ଼ା ଇଟାରେ ଘର ତିଆରି କରୁଥିଲେ।
ପଶୁପାଳନ କରୁଥିଲେ। ଅଟା ଓ ରୁଟି, ମାଛ ମାଂସ, ଫଳ ସେମାନଙ୍କର ଖାଦ୍ୟ ଥିଲା। ଏମାନେ ତୋଳାରୁ ଲୁଗା ବୁଣା ଜାଣିଥିଲେ। ଉଭୟ ନାରୀ ପୁରୁଷ ଲୁଗା, ସୁନାରୂପା ଅଳଙ୍କାର ବ୍ୟବହାରକୁ ଜାଣିଥିଲେ। ତମ୍ବା ବ୍ରୋଞ୍ଜ ବ୍ୟବହାର ଜାଣିଥିଲେ ମଧ୍ୟ ଲୁହାର ବ୍ୟବହାର ଜାଣିନଥିଲେ। ସେମାନେ ମାତୃଶକ୍ତି ଉପାସକ ଥିଲେ। ଶିବ ଶକ୍ତି, ପଶୁ ଓ ସର୍ପକୁ ପୂଜା କରୁଥିଲେ। ସେମାନେ ଚିତ୍ରଲିପି ବ୍ୟବହାର କରୁଥିଲେ ବୋଲି ଅନୁମାନ କରାଯାଏ। ବର୍ତ୍ତମାନ ଦକ୍ଷିଣ ଭାରତରେ ଲୋକମାନଙ୍କୁ ଦ୍ରାବିଡ଼ମାନଙ୍କର ବଂଶଧର ବୋଲି କୁହାଯାଏ। ଚିତ୍ରରେ ଦେଖିପାରୁଥିବ ଦ୍ରାବିଡ଼ମାନଙ୍କର ଚିତ୍ରକଳା ଏବଂ ସଂସ୍କୃତି କୌଭଳି ଏବଂ ଲିପି ମଧ୍ୟ ତାଙ୍କର ଭିନ୍ନ ଥିଲା। ଦ୍ରାବିଡ଼ମାନଙ୍କ ପରବର୍ତ୍ତୀ ଗୋଷ୍ଠୀ ଆସିଥିଲେ ଆର୍ଯ୍ୟମାନେ। ଜଣାଯାଏ ଯେ ଆର୍ଯ୍ୟମାନେ ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବର ଆର୍ଯ୍ୟମାନେ ଆମ ଭାରତର ଉତ୍ତର ପଶ୍ଚିମ ଦିଗରେ ଭାରତବର୍ଷକୁ ଶାସନ କରୁଥିଲେ। ଉତ୍ତର ପୂର୍ବ ଦିଗରୁ ଏମାନଙ୍କର ପ୍ରବେଶ। ପ୍ରଥମେ ସେମାନେ କାସ୍ପିଆନ୍ ହ୍ରଦ କୂଳରେ ବାସ କରୁଥିଲେ ବୋଲି ପ୍ରମାଣ ମିଳେ। ମାତ୍ର ସେମାନଙ୍କର ବଂଶବୃଦ୍ଧି ହେବାରୁ ସେମାନେ ନୂଆ ଜାଗା ଖୋଜିବା ପାଇଁ ବାହାରିଲେ। ପଶୁପାଳନ ସେମାନଙ୍କର ପ୍ରଧାନ ଜୀବିକା ଥିଲା। ଚାରଣଭୂମି ଖୋଜିବା ପାଇଁ ଆର୍ଯ୍ୟମାନେ କାସ୍ପିଆନ୍ ହ୍ରଦ କୂଳରେ ଅବସ୍ଥିତ ସ୍ଥାନକୁ ଚାଲିଗଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଦଳ ଉତ୍ତର ପଶ୍ଚିମ ଭାରତର ଉର୍ବର ମାଟି, ନଦୀକୂଳ ଦେଖି ସେଠାରେ ରହିଗଲେ। ସେହି ସ୍ଥାନର ନାମ ସପ୍ତସିନ୍ଧୁ ଅଟେ। ସେଠାରେ ପୂର୍ବରୁ ଦ୍ରାବିଡ଼ମାନେ ନଗର ନିର୍ମାଣ କରି ରହିଥିଲେ। ତେଣୁ ଦ୍ରାବିଡ଼ମାନଙ୍କୁ ଯୁଦ୍ଧରେ ପରାସ୍ତ କରି ଆର୍ଯ୍ୟମାନେ ସେଠାରେ ବସତି ସ୍ଥାପନ କଲେ। ଆର୍ଯ୍ୟମାନେ ପଶୁପାଳନ ସହିତ କୃଷି କରିବାକୁ ଲାଗିଲେ। ଧାନ, ଯଅ, ମାଣ୍ଡିଆ ଇତ୍ୟାଦି ସେମାନଙ୍କର ପ୍ରଧାନ ଫସଲ ଥିଲା। ସେମାନେ ବ୍ୟବସାୟ ଓ ବାଣିଜ୍ୟ ମଧ୍ୟ କରୁଥିଲେ। ସେମାନଙ୍କର ଭାଷା ଥିଲା ସଂସ୍କୃତ। ଉଭୟ ପଶୁ ଓ ହିଂସ୍ର ପଶୁ ଏବଂ ଗୃହପାଳିତ ପଶୁକୁ ମଧ୍ୟ ପାଳନ କରୁଥିଲେ। ପଶମ ଓ ସୂତା ପୋଷାକ ମଧ୍ୟ ଧାରଣ କରୁଥିଲେ। ସେମାନେ ପ୍ରକୃତରେ ବିଭିନ୍ନ ଉପାଦାନକୁ ପୂଜା କରୁଥିଲେ, ଯଥା ଜଳ, ବାୟୁ, ଆକାଶ, ବୃକ୍ଷ ଏବଂ ସୂର୍ଯ୍ୟ। ଜଣେ ଜଣେ ଦେବତା ରୂପେ ଆରାଧନା କରୁଥିଲେ। ଆର୍ଯ୍ୟମାନଙ୍କର ମନ୍ତ୍ର ବଳରେ ହିଁ ଦେବତାମାନଙ୍କୁ ପ୍ରାର୍ଥନା କରୁଥିଲେ। ସମାଜର କଲ୍ୟାଣ ପାଇଁ ଏହିସବୁ ମନ୍ତ୍ରକୁ ସେମାନେ ଏକତ୍ର କରି ବେଦ ରଚନା କରିଥିଲେ। ସାଧାରଣତଃ ବେଦ 4 ପ୍ରକାର। ଋକ୍, ସାମ, ଯଜୁର୍ ଅର୍ଥାତ୍ 4ଟି ବେଦ। ପ୍ରଥମେ ସେମାନଙ୍କ ମଧ୍ୟରେ ଜାତିଭେଦ ନଥିଲା। ମାତ୍ର ଲୋକମାନଙ୍କର ଅଧିକ ହେବାରୁ କର୍ମ ଅନୁସାରେ ସେମାନଙ୍କର ଭାଗ କରାଗଲା। ସେମାନେ ସାଧାରଣତଃ 4ଟି ଗୋଷ୍ଠୀରେ ବିଭକ୍ତ ହେଲେ। କର୍ମଫଳ ବା କର୍ମ ଫଳରେ କାମର ଅନୁସାରେ ଜାତି ସୃଷ୍ଟି ହେଲା। ଆର୍ଯ୍ୟମାନେ ଦ୍ରାବିଡ଼ମାନଙ୍କ ଭଳି କେବଳ ସଂସାର ସୁଖରେ ରହିବା ପାଇଁ ଚେଷ୍ଟା କରିନଥିଲେ, ଈଶ୍ୱରଙ୍କର ଶକ୍ତିକୁ ଖୋଜିବା ପାଇଁ ମଧ୍ୟ ଅଧିକ ସମୟ ତପସ୍ୟା କରୁଥିଲେ। ଉତ୍ତର ଭାରତର ଆର୍ଯ୍ୟମାନେ ସ୍ଥାୟୀ ଭାବରେ ରହିଥିଲେ ଓ ପରେ ଦକ୍ଷିଣ ଭାରତକୁ ଆସିଥିଲେ। ଦ୍ରାବିଡ଼ମାନଙ୍କ ସହିତ ସମ୍ପର୍କ ସ୍ଥାପନ କଲେ। କ୍ରମେ ଆର୍ଯ୍ୟମାନେ ନଗର ନିର୍ମାଣ କରି ଉନ୍ନତ ସଭ୍ୟତା ଗଢ଼ିଲେ।